ସାଙ୍ଗମାନେ ଆଜି ଆମେ ଜାଣିବା ରହସ୍ୟମୟ ଶିବ ମନ୍ଦିର ବିଷୟରେ, ଯାହା ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଏମିତି ରହିଛି ସେହି ମନ୍ଦିରରେ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଜାଣିଲା ପରେ। ସାଙ୍ଗମାନେ, ଆପଣମାନେ କ'ଣ କରିଥାନ୍ତି ନା ମହାଦେବଙ୍କୁ ଆପଣଙ୍କର ମନସ୍କାମନା ଜଣାଇଥାନ୍ତି, ଆଉ ପ୍ରଭୁ ଆପଣମାନଙ୍କର ମନସ୍କାମନା ମଧ୍ୟ ପୂରା କରିଥାନ୍ତି। ତ ଆଜି ସେହି ମହାଦେବଙ୍କ ବିଷୟରେ ଆପଣମାନଙ୍କୁ ମୁଁ ଏମିତି କଥା କହିବି, ଯାହା ଶୁଣିଲା ପରେ ଆପଣମାନେ ଡରିଯିବେ, ଆପଣମାନେ ଭୟ କରିବେ। ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟିଏ ନିଶ୍ଚିନ୍ତ ଭାବରେ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ରହସ୍ୟମୟ ଅଟେ ମହାଦେବଙ୍କର ଏହି ଧାମ। 12 ବର୍ଷରେ ଥରେ ଏଠାରେ ହୋଇଥାଏ ଭୟଙ୍କର ବଜ୍ରପାତ, କିନ୍ତୁ ମନ୍ଦିରର ହୋଇନଥାଏ କୌଣସି ବି କ୍ଷୟକ୍ଷତି। ଆପଣମାନଙ୍କୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ସାଙ୍ଗମାନେ, ଆଉ ଏ କଥାଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସତ କଥା। ହିନ୍ଦୁ ଧର୍ମରେ ଅନେକ ଦେବତା ଅଛନ୍ତି, ଯାହାଙ୍କୁ ଲୋକମାନେ ପୂଜା କରନ୍ତି। ସାରା ଦେଶରେ ଅନେକ ପବିତ୍ର ସ୍ଥାନ ମଧ୍ୟ ଅଛି, ଯେଉଁଠାରେ ଭକ୍ତଙ୍କ ଭିଡ଼ ସର୍ବଦା ଦେଖାଯାଏ। ପ୍ରାୟତଃ ଏହି ମନ୍ଦିର ଗୁଡ଼ିକରେ କିଛି ନା କିଛି ଚମତ୍କାର ହୋଇଥାଏ, ଯାହା ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏମିତି ଅନେକ ମନ୍ଦିର ଅଛି ଯାହାର ଚମତ୍କାର ଏବଂ ବିଶେଷତ୍ୱ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କେବଳ ଏତିକି ନୁହେଁ, ଅନେକ ମନ୍ଦିର ଅଛି ଯାହା ରହସ୍ୟରେ ପରିପୂର୍ଣ୍ଣ, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହିମାଚଳ ପ୍ରଦେଶକୁ ଦେବଭୂମି କୁହାଯାଏ। ଏହି ସ୍ଥାନରେ ଅନେକ ଦେବତାଙ୍କର ମନ୍ଦିର ଅଛି। ଦେବଭୂମିରେ ଅନେକ ପ୍ରସିଦ୍ଧ ମନ୍ଦିର ଅଛି, ଯାହାକି ସେମାନଙ୍କର ବିଶେଷତ୍ୱ ଏବଂ ଚମତ୍କାର ପାଇଁ ସାରା ବିଶ୍ୱରେ ଜଣାଶୁଣା। ଆଜି ମୁଁ ଆପଣଙ୍କୁ ମହାଦେବଙ୍କ ଏକ ଚମତ୍କାର ମନ୍ଦିର ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ରହସ୍ୟମୟ ବୋଲି କୁହାଯାଇଥାଏ। ବାସ୍ତବରେ ପ୍ରତି 12 ବର୍ଷରେ ଥରେ ଏହି ମନ୍ଦିର ଉପରେ ସ୍ୱର୍ଗରୁ ବଜ୍ରପାତ ହୁଏ, କିନ୍ତୁ ମନ୍ଦିରର କୌଣସି ପ୍ରକାରରେ କ୍ଷୟକ୍ଷତି ହୋଇନଥାଏ। ସାଙ୍ଗମାନେ, ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, କେମିତିକା ଅଲୌକିକ କଥା। ଆପଣମାନେ ଜାଣିଥିବେ, ଯେତେବେଳେ ଘଡ଼ଘଡ଼ି ଗୋଟିଏ ଘର ଉପରେ ପଡ଼ିଥାଏ, ସେ ଘର ମଧ୍ୟ ଜଳି ଯାଇଥାଏ। ଗୋଟିଏ ଜମି ଉପରେ ପଡ଼ିଥିଲେ ସେ ଜମି ମଧ୍ୟ ନଷ୍ଟ ହୋଇଯାଇଥାଏ। ଗୋଟିଏ ଗଛ ଉପରେ ପଡ଼ିଥିଲେ ସେ ଗଛ ମଧ୍ୟ ଜଳି ଯାଇଥାଏ। କିନ୍ତୁ ଗୋଟିଏ ମନ୍ଦିର ଉପରେ ପଡ଼ିଲେ ମନ୍ଦିରର କିଛି ହେଉନି। ଏ କେମିତିକି ଅଲୌକିକ କଥା, ଆପଣମାନଙ୍କୁ ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଦେବଭୂମିରେ ଅବସ୍ଥିତ ମହାଦେବଙ୍କ ଏହି ମନ୍ଦିରର ରହସ୍ୟକୁ କେହି ସମାଧାନ କରିନାହାନ୍ତି। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିର ଭିତରେ ଏକ ଶିବଲିଙ୍ଗ ଅଛି, ଯାହା ଉପରେ ପ୍ରତି 12 ବର୍ଷରେ ଥରେ ବଜ୍ରପାତ ହୁଏ, କିନ୍ତୁ ଏହି ଶିବଲିଙ୍ଗର କୌଣସି କ୍ଷତି ହୋଇନଥାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଯେଉଁ ଘାଟି ଉପରେ ଭଗବାନ ଶିବଙ୍କ ମନ୍ଦିର ଅବସ୍ଥିତ, ତାହା ସାପ ରୂପରେ ଅଛି। ମହାଦେବ ଏହି ସାପକୁ ବଧ କରିଥିଲେ ଏବଂ ଏହି ମନ୍ଦିରରେ 12 ବର୍ଷରେ ଥରେ ଭୟଙ୍କର ବଜ୍ରପାତ ହୋଇଥାଏ। ସାଙ୍ଗମାନେ, ସେହି ମନ୍ଦିର ଭିତରେ ଗୋଟିଏ ଶିବଲିଙ୍ଗ ମଧ୍ୟ ଅଛି, ଆଉ ସେ ଶିବଲିଙ୍ଗ ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି। ଆପଣମାନଙ୍କୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ। କେହି ଜାଣିନାହାନ୍ତି ସେ 12 ବର୍ଷ କେବେ ଆସିବ, ସେ ଘଡ଼ଘଡ଼ି କେଉଁ ସମୟରେ ବଜ୍ରପାତ ହେବ, ଘଡ଼ଘଡ଼ି ମନ୍ଦିର ଉପରେ ପଡ଼ିବ। କିନ୍ତୁ ଲୋକମାନଙ୍କର ଭରସା ବିଶ୍ୱାସ ଅଛି, ଲୋକମାନେ ଜାଣିଛନ୍ତି, ଆଉ ପୂଜାରୀମାନେ ସେଠାକୁ ଯାଉଛନ୍ତି, ପୂଜା ମଧ୍ୟ ହେଉଛି ମନ୍ଦିର। ବିଜୁଳି ପଡ଼ିବା କାରଣରୁ ଏହି ମନ୍ଦିରରେ ଥିବା ଶିବଲିଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଯାଏ, କିନ୍ତୁ ଏହା ପରେ ମନ୍ଦିର ପୁରୋହିତ ଏହି ଖଣ୍ଡ ବିଖଣ୍ଡିତ ଲିଙ୍ଗ ଉପରେ ମଲମ ରୂପରେ ଲହୁଣୀ ଲଗାନ୍ତି, ଯାହାପରେ ଭଗବାନ ଶିବଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପୁରୋହିତ ଖଣ୍ଡ ବିଖଣ୍ଡିତ ଲିଙ୍ଗର ଖଣ୍ଡଗୁଡ଼ିକୁ ଲହୁଣୀରେ ଯୋଡ଼ିଥାନ୍ତି, ଆଉ କିଛି ମାସ ପରେ ଶିବଲିଙ୍ଗ ପୂର୍ବପରି ହୋଇଯାଇଥାଏ। ସାଙ୍ଗମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ପ୍ରଭୁଙ୍କର କେଉଁ ଭଳି ଲୀଳା।
ପ୍ରଭୁ କ'ଣ ନ କରୁଛନ୍ତି ଜାଣି ଜାଣି ନିଜ ଲିଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି ଆଉ ପୂଜାରୀଙ୍କ ହାତରେ ନିଜକୁ ପୁଣି ସଜାଡ଼ି ଦେଉଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଅପରମ୍ପାର ଲୀଳା। ମହାଦେବଙ୍କ ଏହି ମନ୍ଦିର ପଛରେ ଏକ ପୌରାଣିକ କାହାଣୀ ଅଛି। କୁହାଯାଏ ଯେ ବହୁତ ପୂର୍ବରୁ ଏଠାରେ କୁଲାନ୍ତ ନାମକ ଏକ ରାକ୍ଷସ ରହୁଥିଲା। ଏହା ନିଜ ଶକ୍ତି ସହିତ ସାପର ରୂପ ନେଇଥିଲା। ଏହି ରାକ୍ଷସ ଏକ ଅଜଗରର ରୂପ ଧାରଣ କରି ମନ୍ଥାଣ ଗାଁ ନିକଟରେ ଥିବା ବ୍ୟାସ ନଦୀରେ ବସି ରହିଲା, ଯେଉଁଥିପାଇଁ ନଦୀର ପ୍ରଭାବ ବନ୍ଦ ହୋଇଯାଇଥିଲା ଏବଂ ଧୀରେ ଧୀରେ ଗୋଟିଏ ଜାଗାରେ ଜଳ ବଢ଼ିବାରେ ଲାଗିଲା। ରାକ୍ଷସ ଏମିତି ଏଥିପାଇଁ କରିଥିଲା କାରଣ ଯେମିତି ଏଠାରେ ରହୁଥିବା ସମସ୍ତ ଜୀବଜନ୍ତୁ ପାଣିରେ ବୁଡ଼ି ସମାପ୍ତ ହୋଇଯିବେ। ରାକ୍ଷସର ଏହି କାର୍ଯ୍ୟକୁ ଦେଖି ମହାଦେବ ବହୁତ ରାଗିଗଲେ ଏବଂ ତା ପାଖକୁ ଗଲେ ଓ ତାକୁ କହିଲେ କି ତା ଲାଙ୍ଗୁଡ଼ରେ ନିଆଁ ଲାଗିଯାଇଛି। ତାପରେ ଏହି ରାକ୍ଷସ ମହାଦେବଙ୍କ କଥାକୁ ବିଶ୍ୱାସ କଲା ଏବଂ ସେ ପଛକୁ ଦେଖିବା ମାତ୍ରେ ମହାଦେବ ତ୍ରିଶୂଳରେ ଏହି ଦୈତ୍ୟର ମୁଣ୍ଡ କାଟିଦେଲେ। ଏହି ରାକ୍ଷସର ବିଶାଳ ଶରୀର ଏକ ପାହାଡ଼ରେ ପରିଣତ ହୋଇଗଲା, ଯାହା କୁଲୁ ପର୍ବତ ଭାବରେ ଜଣାଶୁଣା। ସାଙ୍ଗମାନେ, ଯେତେବେଳେ ମହାଦେବ ଗୋଟିଏ ବହୁତ ବଡ଼ ସାପର ମୁଣ୍ଡ କାଟି ଦେଇଥିଲେ, ସେହି ମୁଣ୍ଡରୁ ହିଁ ତିଆରି ହୋଇଛି ସେହି ପାହାଡ଼ ଯେଉଁଥିରେ ପ୍ରଭୁଙ୍କର ଲିଙ୍ଗ ପୂଜା ପାଉଛି ଆଜି ବି ମଧ୍ୟ। ଆଉ ସେହି ଲିଙ୍ଗରେ କେବେ ବି ହେଲେ ଘଡ଼ଘଡ଼ି କୌଣସି ବି କ୍ଷତି କରିପାରିନଥାଏ। ଯେତେବେଳେ ମହାଦେବ ଏହି ରାକ୍ଷସର ଅନ୍ତ କଲେ, ଏହାପରେ ସେ ଇନ୍ଦ୍ରଦେବଙ୍କୁ କହିଥିଲେ ଯେ ପ୍ରତି 12 ବର୍ଷରେ ଥରେ ତୁମେ ଏଠାରେ ବଜ୍ରପାତ କରିବ। ସେହି ଦିନଠାରୁ ଏହି ମନ୍ଦିର ଉପରେ 12 ବର୍ଷରେ ଥରେ ବଜ୍ରପାତ ହୋଇଥାଏ, ଯାହାଦ୍ୱାରା ଏଠାରେ ଅବସ୍ଥିତ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇଯାଏ। କିନ୍ତୁ ଏଠାରେ ଥିବା ପୂଜାରୀ ପୁନର୍ବାର ଲିଙ୍ଗରେ ଲହୁଣୀ ଲଗାଇ ଏହାକୁ ଯୋଡ଼ି ଦେଇଥାନ୍ତି। ସାଙ୍ଗମାନେ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଯଦି ପ୍ରଭୁ ଚାହିଁଥାନ୍ତେ ତାଙ୍କ ମନ୍ଦିରର କିଛି ବି ଅସୁବିଧା ହୋଇନଥାନ୍ତା, କିନ୍ତୁ ସେ ଜାଣି ଜାଣି ନିଜ ଲିଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି ଆଉ ପୂଜାରୀ ହାତରୁ ଲହୁଣୀ ମାଲିସ କରିବା ପାଇଁ 12 ବର୍ଷରେ ଥରେ ସେ ନିଜର ଅସୁବିଧା କରାଉଛନ୍ତି, ନିଜର ମନ୍ଦିରକୁ ଭାଙ୍ଗି ଦେଉଛନ୍ତି, ନିଜର ଆସ୍ଥାକୁ ସେ ନଷ୍ଟ କରିଦେଉଛନ୍ତି ପ୍ରଭୁ ମହାଦେବ। ସାଙ୍ଗମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ ଆମ ମହାଦେବଙ୍କର କେଉଁଭଳି ଲୀଳା। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର এই ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଯଦି କିଛି ଶିଖିବା ପାଇଁ ମିଳିଥିବ ତାହେଲେ ଲାଇକ୍ଟିଏ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର ନିଶ୍ଚିନ୍ତ ଭାବରେ କରିଦେବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।